ହାଏ ସାଙ୍ଗମାନେ, ଆଜି ରବିବାର। ମୁଁ ଡ୍ୟୁଟି ଯାଇଥିଲି। ଡ୍ୟୁଟିରୁ ଆସିଲା ପରେ ମୋ ପୁତୁରା ଛୁଆ କହିଲା, "ଅପା, ଚାଲ କୁଆଡ଼େ ବୁଲିବା ପାଇଁ ଯିବା।" ତ ଆମେ ବାହାରି ପଡ଼ିଥିଲୁ ଶାନ୍ତି ନିକେତନ ସପିଂ ମଲ୍। ତ ବାହାରିବା ଭିତରେ ଆଉ ଭିଡ଼ିଓ କରିପାରିନଥିଲି। ଆମେ ବସ୍ରୁ ଆସି ବସି ଭିଡ଼ିଓ କଲୁ। ତ ଦେଖନ୍ତୁ, ବେଙ୍ଗଲୋର ଉପରେ କେମିତି ଟ୍ରାଫିକ୍। ତ ସେମିତି ବି ଦୁଃଖେ କଷ୍ଟ ଯାହା ହଉ ପଳେଇ ଆସିଲୁ। ଆସିକି ଆମେ ବସ୍ରୁ ଓହ୍ଲି ପଡ଼ିଛୁ। ବସ୍ ଷ୍ଟାଣ୍ଡ ପଛରୁ ହିଁ ବସ୍ ଟିକେ ଛିଡ଼ା କରିଦେଲା। ମୋ ପୁତୁରା ଛୁଆ ମୁଁ କି ଓହ୍ଲି ପଡ଼ିଲେ, କିନ୍ତୁ ଆମର ସୁମି ରହିଗଲେ। ତ ଯାହା ହଉ, ତାକୁ ବି ଆମେ ନେଇକି ପଳେଇ ଆସିଲୁ। ତ ଦେଖନ୍ତୁ, କେତେ ରାସ୍ତା ଜାମ୍ ଅଛି ଯେ ଆମେ ରୋଡ଼ କ୍ରସ୍ କରିପାରୁନୁ। ଯାହା ହଉ, ଯେମିତି ହେଲେ ରୋଡ଼ କ୍ରସ୍ କରି ସପିଂ ମଲ୍ ପାଖକୁ ପଳେଇ ଆସିଲୁ। ତ ଏବେ ମଲ୍ ପାଖରେ ପହଞ୍ଚିଗଲୁ। ଏବେ ଆମେ ଏଣ୍ଟ୍ରି କରିବା ପାଇଁ ଚାଲିଛୁ, ଯେହେତୁ ସେମାନେ ସାମ୍ନାକୁ ପଳେଇ ଆସିଲେ। ମୋ ହଜବେଣ୍ଡ ମୋତେ କଲ୍ କରିଥିଲେ, ମୁଁ ଟିକେ ପଛରେ ରହିଗଲି। ତ ଯାହା ହଉ, ଯେମିତି ଆଜି ରବିବାର ଅଛି ନା, ମାନେ ମଲ୍ଟା ବହୁତ ଭିଡ଼ ଥିଲା। ତ ସେଥିପାଇଁ ଆମେ ଏଣ୍ଟ୍ରି କରିବା ଗେଟ୍ର ହିଁ ଟିକେ ଛିଡ଼ା ହେଇଗଲୁ, ଯେହେତୁ ଲୋକମାନେ ଥିଲେ। ଯାଉ ଫାଇନାଲ୍ ଏଣ୍ଟ୍ରି ବି କରିଗଲୁ। ଆଉ ଏଣ୍ଟ୍ରି କରିସାରିକି ବହୁତ ମଜାମସ୍ତି କଲୁ। ସବୁଦିନ ଡ୍ୟୁଟି କରି କରିକି ଦିନେ ଆଉ ଦିନେ ବୁଲାବୁଲି କଲେ ବହୁତ ଭଲ ଲାଗେ। ଆଉ ଟିକେ ଦୁଃଖ କଥା ହେଉଛି, ମୋ ହଜବେଣ୍ଡ ମାନେ ଗାଁରେ ଗୋଟେ ଅର୍ଜେଣ୍ଟ କାମ ପଡ଼ିଲା ନା, ସେ ଗୋଟେ ସପ୍ତାହ ନେଇକି ପଳେଇଗଲେ ଗାଁକୁ। ଆଉ ସାଙ୍ଗମାନେ ସମସ୍ତେ ତ ଜାଣିଛନ୍ତି, ମୋ ପୁଅ ତ ଗାଁରେ ରହିକି ପାଠ ପଢ଼ୁଛି। ଫେର୍ ବି ପୁଅ ପାଖରେ ନ ରହିଲେ ଗୋଟେ ମାଆ ମନ ବହୁତ କଷ୍ଟ ହୁଏ। କ'ଣ କରିବା, ସବୁ ଦୁଃଖ କଷ୍ଟକୁ ଛାତିରେ ଚାପି ରଖିକି ସମସ୍ତଙ୍କ ସାମ୍ନାରୁ ହସିବା ପାଇଁ ପଡ଼େ। ଯେହେତୁ ମୋ ପୁତୁରା ଛୁଆ ଆମର, ତାଙ୍କର ତା ୱାଇଫ୍ ସବୁ ଆସିଥିଲେ ବୁଲିବା ପାଇଁ ନା, ତ ମୁଁ ଯଦି ସେମିତିକାକୁ ବୁଲାବୁଲି ଟିକେ ନ କରିମି, ସେମିତିକା ମାଇଣ୍ଡ ବି ଭଲ ଲାଗିବନି। ତ ମୁଁ ଡ୍ୟୁଟି କରୁଛି, ମୋ ମାଇଣ୍ଡ ଫ୍ରେଶ୍ ହେଇଯାଉଛି। ସେମାନେ ରୁମ୍ରେ ରହୁଛନ୍ତି, ତାଙ୍କୁ ବେଜାର ଲାଗୁଛି। ତ ସେଥିପାଇଁ ଦିନେ ଦିନେ ଛୁଟି ଭିତରେ ମୁଁ ସେମିତିକାକୁ ନେଇକି ପଳେଇ ଆସୁଛି ବୁଲିବା ପାଇଁ। ତ ଏମିତି ବୁଲାବୁଲି ମଜାମସ୍ତି ଚାଲିଥାଏ। ଆଉ କ'ଣ କରିବା କୁହନ୍ତୁ ସାଙ୍ଗମାନେ? କାହାର ବି କେବେ ଯଦି ଛୁଟି ରହୁଛି, ବେଳେ ଆସିକି ବୁଲି ଯାଆନ୍ତୁ। କାହିଁକି ନା ସବୁଦିନ ତ ଆମେ ଡ୍ୟୁଟି କରୁଛେ, ସବୁଦିନ ତ ପଇସା ଅଭାବ। ତ ଯାହା ଯେମିତି ଆମେ ପଳେଇ ଆସିଲୁ। ଏଠି ଦେଖନ୍ତୁ, ଗୋଟେ କାନଫୁଲ ଦାମ ଅଛି 600 ଟଙ୍କା। ଆମ ସୁମି ଦେଖିକି କହୁଛି, "ଅପା, ଏତେ କ'ଣ ରେଟ୍ ଯେ?" ମୁଁ କହିନି, ସପିଂ ମଲ୍ ଭିତରେ ତ ଏମିତି ହେବ, କ'ଣ କରିବା? ତ ଯାଉ, ଆମେ କିଛି କିଣାକିଣି କଲୁନି, ଏମିତି ବାସ୍ ବୁଲାବୁଲି କରୁଥିଲୁ। ବୁଲାବୁଲି କରିସାରିକି ଆମେ ଚାଲିଛୁ, ଆଉ ତା ଭିତରେ ବି କିଛି ଖାଇଲୁନି। ତ ଏଇଠି ଆମର ଛୁଆମାନଙ୍କର ଖେଳିବା ଜିନିଷ ଅଛି। ଆମ ବିଜୁ କହୁଛି, "ଅପା, ଏଇଠି କେମିତି ଖେଳାଯାଏ? ମୁଁ ବି ଖେଳିଥାନ୍ତି।" ତ ଏଇଠି ଗୋଟେ କାର୍ଡ଼ ବନାଯାଏ। ମୁଁ ବି ତ ଜାଣିନି ସେଇଟା କ'ଣ। କାର୍ଡ଼ ଗୋଟେ ବନିକି ରିଚାର୍ଜ କଲେ ତ ସବୁ ଖେଳନା ଖେଳି ହେବ। ଯେହେତୁ ସେଇଟା ଛୋଟ ପିଲା ନାଗି, ତ ସିଏ ବି ଆମର ଛୋଟ ପିଲା ଭଳିଆ ମୋତେ କହୁଛି, "ଅପା, ଏଇଟା କେମିତି ଖେଳାଯାଏ? ମୁଁ ବି ଟିକେ ଖେଳିଥାନ୍ତି।" ତ ଏମିତି ବାସ୍ ଆମେ ଖାଲି ବୁଲାବୁଲି କରିକି ପଳେଇ ଆସିଲୁ। ରହୁଛି, ବାଏ, ଜୟ ଜଗନ୍ନାଥ। ଲାଇକ୍ କରିବେ, କମେଣ୍ଟ